ଶିବ ଶିବ ସାଙ୍ଗମାନେ, ମୁଁ ଚିନୁ, ଆପଣମାନଙ୍କୁ ମୁଁ ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, କାଲି ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। କାଲି ଯେହେତୁ ମୋ ଦେହ ଅସୁସ୍ଥ ଥିଲା, ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରିପାରିନି କି କିଛି ବେଶୀ କ୍ଲିପ୍ ବି ନେଇପାରିନଥିଲି। ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି ଆଉ ବହୁତ ବ୍ୟସ୍ତ ଭିତରେ ବି ରହିଯାଇଥିଲି। ସାଙ୍ଗମାନେ, ଆଜି ଥିଲା ମଙ୍ଗଳବାର। ଆଜି ମୋ ଦେହ ଟିକେ ଭଲ ଲାଗିବାରୁ ମୁଁ ସକାଳୁ ଉଠି ଗାଧେଇ ପାଧେଇ କଲେଜ ବାହାରି ଯାଇଥିଲି। କାଲି କଲେଜ ଯାଇପାରିନଥିଲି, ଯେହେତୁ ଦେହ ମୋର ଭଲ ନଥିଲା, ସେଥିପାଇଁ ଆଜି ବାହାରି ଯାଇଥିଲି। ସାଙ୍ଗମାନଙ୍କର ମୋର କଲେଜ ଯାଇଥିଲା। କଲେଜରେ ପହଞ୍ଚି ଦେଖିଲା ବେଳକୁ ଏମାନଙ୍କର ଚାଲିଥିଲା ଗୋଟେ ଗସିପ୍। ତାପରେ କ୍ଲାସ୍ ରୁମ୍ ଭିତରେ ମୁଁ ମୋର ଗୋଟେ ସାଙ୍ଗର ମିମିକ୍ରି କରୁଥିବା ବେଳେ ମୋ ସାଙ୍ଗ ମୋର ଭିଡ଼ିଓ କ୍ଲିପ୍ ନେଇଯାଇଥିଲା। ତାପରେ ଆମେ କ୍ଲାସ୍ କରିବାକୁ ଆସିଯାଇଥିଲୁ। ଦେଖିପାରୁଥିବେ, ଏଇ ପିଲାଟି ଏତେ ପଣ୍ଡିତ ଯେ ଆମକୁ ମ୍ୟାଥ୍ ବୁଝିବାକୁ ପଳେଇ ଆସିଛି। ହେଲେ ବୁଝେଇ ବୁଝେଇ ନିଜେ ବୁଝିପାରିନଥିଲା। ତାପରେ ମ୍ୟାମ୍ ଆସିବାରୁ ଡରିକି କେମିତି ଲୁଚିକି ପଳେଇ ଆସିଥିଲା। ତାପରେ ମୋ ସାଙ୍ଗର ଅଣ୍ଟା ଭଙ୍ଗି ଚାଲିର ଦୃଶ୍ୟ କିଛି ମୁଁ ମୋ ଫୋନ୍ରେ କ୍ୟାପଚର୍ କରି ନେଇଥିଲି। ହେଲେ ଏମାନେ ସବୁ ଏକାଠି ହେଇ କୁଆଡ଼େ ଯାଉଛନ୍ତି, ମୁଁ ତ ଜାଣିନି। ଚାଲ, ତାଙ୍କ ପଛେ ପଛେ ପିଛା କଲେ ଜଣାପଡ଼ିବ। ଆରେ, ମୁଁ ତାଙ୍କ ପଛେ ପଛେ ତାଙ୍କୁ ନ ଜଣେଇକି କ୍ୟାମେରା ନେଇକି ଯାଇଥିଲି। ଦେଖିଲା ବେଳକୁ ସେ ସେଠି ବହି ଚୋରି କରୁଥିଲା। ଯେମିତି ସେ କ୍ୟାମେରାଟାକୁ ଦେଖିଦେଇଛି, ଡରିକି ସେଠି ନେଇ ବହିଟାକୁ ଥୋଇଦେଲା। ତାପରେ ମୁଁ ଏଠି ଆସିଲା ବେଳକୁ ଗୋଟେ ସୁନାର କଙ୍କଣଟେ ପାଇଥିଲି। ତାପରେ ଏଠି ଆସି ଦେଖିଲା ବେଳକୁ ଏଇ ଗଛକୁ ମିଳିଥିଲା ପୁରସ୍କାର, ଯେହେତୁ ବହୁତ ବର୍ଷର ପୁରୁଣା ହେଲାଣି ନା, ସେଥିପାଇଁ। ତାପରେ ଏଇ ପିଲାଟି ମନ ଦୁଃଖ କରି ବସିଥିଲା। ତାକୁ ଆସିଲା ଆମ ସାଙ୍ଗ ବୁଝେଇବା ପାଇଁ। ଏଠି ସବୁ ଦେଖିପାରୁଥିବେ କେମିତି ପେନ୍ ସବୁ ପଡ଼ିଛି। ପିଲାମାନଙ୍କର ପାଠ ପଢ଼ିବାକୁ ଟିକେ ବି ଇଚ୍ଛା ନାହିଁ। ପେନ୍, ଖାତା, ବହି ସବୁ ଫୋପାଡ଼ି ଦେଇକି ଯାଉଛନ୍ତି। ତାପରେ ଆମ ମ୍ୟାମ୍ ଆମକୁ ଦେଇଥିଲେ ଟ୍ରିଟ୍ ବିରିୟାନୀ। ଆଉ ଆମେ ସମସ୍ତେ ଆମ ଭୋକଟିକୁ ସମ୍ଭାଳି ନପାରି ଜଲ୍ଦି ଜଲ୍ଦି ଖୋଲିକି ଖାଇ ଦେଇଥିଲୁ, ଯେହେତୁ ମାଗଣା ମିଳିଛି ନା, ସେଥିପାଇଁ। ତାପରେ ଏଠି ସାଙ୍ଗମାନଙ୍କ ଭିତରେ ଝଗଡ଼ା ଲାଗିଯାଇଥିଲା। ବିଚାରୀ ପିଲାଟିକୁ ସବୁ ଦୋଷ ଦିଆ ହେଇଯାଇଥିଲା। ଛାଡ଼ ସେ କଥା। ତାପରେ ଆମେ ସମସ୍ତେ ଆସିଯାଇଥିଲୁ ଥଣ୍ଡା ପିଇବା ପାଇଁ। ହେଲେ ମୁଁ ଥଣ୍ଡା ପିଇନଥିଲି, ଯେହେତୁ ମୋ ଦେହ ଅସୁସ୍ଥ ଥିଲା, ସେଥିପାଇଁ। ତାପରେ ବହୁତ ଡେରି ହେଇଯିବାରୁ ଜଲ୍ଦି ଜଲ୍ଦି ଘରକୁ ଫେରି ଆସିଥିଲି। କିଛି ଏହିପରି ଭାବେ ଆଜି ମୋର ଦିନଟି କଟିଥିଲା। ଆପଣଙ୍କ ଦିନ କେମିତି କଟିଛି, ଆପଣ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।